ଯଦି କହିବାକୁ ଯିବା, ରାୟଗଡ଼ା ଜିଲ୍ଲାରେ ରହିଛି ବିଭିନ୍ନ ଜଙ୍ଗଲ, ମାନେ 4ଟି ରେଞ୍ଜ ରହିଛି। ସବୁଠାରୁ ବଡ ରେଞ୍ଜ ହଉଛି ମୁନିଗୁଡ଼ା ରେଞ୍ଜ। ତ ଯେତେବେଳେ ଆମେ ଗତ କିଛି ମାନେ 2 ଦିନ ପୂର୍ବରୁ ଆମେ ଦେଖିଲୁ, ରାୟଗଡ଼ା ସଦର ମହକୁମା ଠାରୁ କିଛି ଦୂର, ଜଷ୍ଟ 2 ରୁ 3 କିଲୋମିଟର ଦୂର ରହିଛି, ସେଠାରେ ଜଙ୍ଗଲ ଜଳୁଥିଲା। କିନ୍ତୁ ଯେତେବେଳେ ରାତି ସନ୍ଧ୍ୟା 8ଟାରୁ 9:30 ଭିତରେ ସ୍ଥାନୀୟ ଯୁବ ଗୋଷ୍ଠୀ ଯେତେବେଳେ ଖାଇକିରି ଯେତେବେଳେ ଘରକୁ ବାହାରିଲେ, ଦେଖିଲେ ସେମାନେ ଜଙ୍ଗଲ ଜଳୁଛି। ତ ସେମାନେ ଯାଇକି ପ୍ରସାଦ ମାନେ ବନ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଖବର ଦେଲା ପରେ କିଏ ପହଞ୍ଚି ନଥିଲେ। ତେଣୁ ଏଇ ଯୋଉ ଯୁବ ଗୋଷ୍ଠୀ ସେମାନଙ୍କ ନିଜ ପ୍ରୟାସରେ ପାହାଡ଼କୁ ଚଢି ସେମାନେ ଲିଭାଇବା ପାଇଁ, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ କୌଣସି ମାତ୍ରାରେ ଜଙ୍ଗଲକୁ ଆୟତ୍ତ କରିବାଟା ଏତେ ସହଜ କଥା ନୁହଁ। ତେବେ ତାଙ୍କର ଚେଷ୍ଟା ବିଫଳ ହେଲା, ସେମାନେ ଫେରି ଆସିଲେ। ଏ ନେଇ ଗତକାଲି ଆମେ ଡିଏଫ୍ଙ୍କ ସହିତ ଆଲୋଚନା ବି କରିଥିଲୁ। ସେ କହିଥିଲେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ, ଗତ ବର୍ଷ 6 ମାସରେ ପ୍ରାୟ ଯଦି କହିବ 6 ମାସରେ 17 6, ହଁ ଗତ ବର୍ଷ ଏ ଚଳିତ ବର୍ଷ 2 ମାସରେ 1718, ଯାହା ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟର ସର୍ଭେ ଅନୁସାରେ 1718 ଲାଗିଛି। ମାନେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 2 ମାସରେ 50% ପାଖାପାଖି ଛୁଇଁଲାଣି। କିନ୍ତୁ ଜଙ୍ଗଲ ବିଭାଗ ବିଭିନ୍ନ ଯୋଉ ଗାଁ ସମିତି ରଖିଛି, ଜଙ୍ଗଲ ସୁରକ୍ଷା ସମିତି ରଖିଛି, ସେମାନେ ବାରମ୍ବାର ମଧ୍ୟ ଚେଷ୍ଟା କରୁଛନ୍ତି, ମାନେ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି, କିନ୍ତୁ କୌଣସି ଫଳପ୍ରଦ ହେଇପାରୁନାହିଁ। ଏଇ ଯୋଉ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ଯୋଉ ଜଙ୍ଗଲ ଜଳିଛି, ମାନେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 50% ଅଧିକ ହୋଇଥିବା ଜଙ୍ଗଲ ବିଭାଗ ମଧ୍ୟ ସ୍ୱୀକାର କରିଛି।